ମରୁଛି ମରୁନି କହିଲା ଧରି ନେଇଛନ୍ତି। ଠିକ ଅଛି ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି। କାଳିଆ ପାଖକୁ ଯାଇଥିଲି ବାଇ ଯାଇଥିଲି କାଳିଆ ପାଖକୁ ଯାଇଥିଲି କଳା ବଇଁଶୀଟେ ପାଇଥିଲି କଳା ବଇଁଶୀଟେ ପାଇଥିଲି ସେ ବଇଁଶୀ ମୁଁ ଆଣିଥିଲି ଗମ୍ଭୀରା ଭିତରେ ରଖିଥିଲି ସେ ବଇଁଶୀ ତାକୁ ଆଣିଥିଲି ଯଦି ଫୁଙ୍କିଥିଲି କଳା ବଇଁଶୀକି ପାଇଥିଲି ସେ ବଇଁଶୀ ମୁଁ ଦେଖୁଥିଲି। ଧଇଲ କେଟେ ଧରିଲ କଣ ଚରଣ ଭାଇ କଣ ପୁରୁଣା ସ୍ୱର ନୂଆ ଗୀତ କାଇଁ ମାନେ କଣ ଏତେ ଗାଇଲି ମୁଁ କଣ ଭୁଲ କରିବି ମାନେ କୋଉଠି ଭୁଲ ହଉଛି ହଁ। ଖଜୁରୀ ଗଛ ମୂଳରୁ ପାହାଚ ଚରଣ ଆମ ନିୟମରେ ଗୋଟେ ଭୁଲ ରହିବା କଥା ଶବ୍ଦ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦିଟା ଶବ୍ଦ ଭୁଲ ରହିବା କଥା କିନ୍ତୁ ତମେ ଟୋଟାଲ ଗୀତଟା ହିଁ ଭୁଲ ଗାଇଲ। ଏଇଟା ଆମ ନିୟମ ବହିର୍ଭୂତ କାମ। ମୁଁ ଗୋଟେ ପରୀକ୍ଷା କରିଥିଲି କାଳେ କୋଉଠି ସେ ଭୁଲ ଧରି ପାରିବେ ପରୀକ୍ଷା ମୂଳରୁ